ମୁଁ ଚାହୁଁଥିଲି ଗୋଟେ ନୂଆ କିଛି କରିବା ପାଇଁ, ଜାଗା ନାହିଁ, ଜାଗା କମ୍ରେ କିଛି ଗୋଟେ କ'ଣ କରିବା ପାଇଁ। ତ ୟୁଟ୍ୟୁବରେ ନଜର ପଡ଼ିଲା ଗୋଟେ ଠେକୁଆ ଚାଷ, ଯେଉଁଟାକି ଆମର ଏରିଆରେ ନାହିଁ। ମୋତେ ବି ଟିକେ ଠେକୁଆମାନଙ୍କୁ ବହୁତ ଭଲ ଲାଗେ, ତେଣୁ କହିଲେ ସେଇଟା ହିଁ କରିବା। ତାପରେ ୟୁଟ୍ୟୁବରେ ସେ କଣ୍ଟାକ୍ଟ କଲି, ୟୁଟ୍ୟୁବରେ କଣ୍ଟାକ୍ଟ କରି ଗୋଟେ କମ୍ପାନୀ ସାଙ୍ଗରେ କଥାବାର୍ତ୍ତା କଲି। କଲା ପରେ ସେମାନେ ଆମକୁ ବ୍ରିଡର୍ ଦେଲେ, ଚାଲିଛି ଆଉ। ସେ ଆମର ଜଣେ ଭାଇ ଖୋର୍ଦ୍ଧାରେ ଜଣେ ଅଛନ୍ତି ଆଲୋକ ବାବୁ ବୋଲି ଜଣେ, ତାଙ୍କ ଥ୍ରୁରେ ଆମେ କେରଳରୁ ଆଣିଲୁ ଏସବୁ। ସିଏ ଆଣିଦେଲେ କି ସେମାନେ ବି ଆମକୁ ଟ୍ରେନିଂ ଦିଅନ୍ତି, ଆଉ ବିକ୍ରି ବ୍ୟବସ୍ଥା ବି ସେମାନେ କରିଛନ୍ତି, ସେମାନେ ଆମର ଜିନିଷ କିଣି ନେବେ। ବର୍ତ୍ତମାନ ପାଖାପାଖି କେତେ? ପାଖାପାଖି 100 ଛୁଆ ଅଛନ୍ତି, 100 ବ୍ରିଡର୍ ଅଛନ୍ତି ପ୍ୟାରେଣ୍ଟସ୍। ଆମେ ୟୁଟ୍ୟୁବ୍ ଦେଖିକି ଇଚ୍ଛା ହେଲା କରିବା ପାଇଁ ଠେକୁଆ ରଖିବା, ଆଉ ସେ ତ ବହୁତ ଭଲ ଜୀବ ଠେକୁଆ, ଆଉ ଇଚ୍ଛା ହେଲା ତାକୁ ରଖିବା ପାଇଁ। ଆଉ କେତେ ଠେକୁଆ ଅଛନ୍ତି ଏବେ? ପ୍ରାୟ 200 ଉପରେ ଠେକୁଆ ଅଛନ୍ତି। ଏଇ ଅଳ୍ପ ଦିନ ପରେ ଛୁଆମାନେ ବିକ୍ରି ହେବେ। 3-4 ପ୍ରକାର ବିଡ଼ି ଅଛନ୍ତି। ସକାଳେ ତାଙ୍କୁ ଦାନା ଦିଆଯାଏ। ଦାନା ହେଉଛି ମକା, ଚୋକଡ଼, ବୁଟ, ମିଲ୍ ମେକର୍ ସବୁ ମିଶାଇକି, ଆଉ ତା ଦେହରେ ଔଷଧ ବି ମିଶାଯାଏ, ଲି-52 ଲିଭର୍ ପାଇଁ। ଦିନକୁ 2 ଥର ଖାଆନ୍ତି, ସକାଳେ ଖାଆନ୍ତି, ସନ୍ଧ୍ୟାବେଳେ ଖାଆନ୍ତି। ଆଉ ତାଙ୍କର ପ୍ରତି ମାସରେ ଥରେ ଛୁଆ ହୁଅନ୍ତି, ଆଉ 3-4 ମାସରେ ସେ ବିକ୍ରି ହେବା। ଓଡ଼ିଶାରେ ନାହିଁ, ସେ ବାହାରକୁ ଯାଉଛି, କେରଳ ଟିକେ ଯାଉଛି, ସେ ବିକ୍ରି ହେଉଛି।